କାଶ କି ମୁଁ ଜୁମ୍ କରିପାରନ୍ତି ହେଲେ କରିହେଉନି ବଟ୍ ଆଣ୍ଟି କାନ୍ଦୁଥିଲେ କାହିଁକି ନା ଜାଣିକି ନା କି ଆଉ ମାସେ ଭିତରେ ସୋମା ଦିଦି ଘରେ ଆଉ ରହିବେନି ମା ଏଠି ଆଣ୍ଟି କାନ୍ଦୁଛି ଅବିକା ଅବିକା ଆଶା ଦେଇ ଯାଇକି ଲୁଚି ଲୁଚି କାନ୍ଦିବେ କି ମୋ ଝିଅ ଯାଉଛି ମାଇ ଗଡ୍ ଦେଖା ବିକଳ କର ବରା ଆଣିଛ ଭିଡିଓ କଥା କରୁଛ चतुर तुमे नित्य तुमे करुणा सावर शरण दिय चरणे सर्व दुख ଚଷମିଶର ମୁହଁ ଦେଖାଉନି ଏଇ ଏଇଠି ଆସି ପଶି ଯାଇଛି ଉଠିକିରି ୟାଙ୍କ କୋଳ ଭିତରେ ମୋ ଧନ ସୋମା ଦିଦି ସୋମା ଦିଦି ହାଏ ହାଏ ନାଇଁ ସେ ଟିକେ ସ୍କୁଟି କାଢୁଛନ୍ତି ତ ଟିକେ ପ୍ରୋବ୍ଲେମ୍ ହେବ ଆମକୁ ଅବିକା ବଜାର ଯିବାର ଅଛି ଆଉ ବହୁତ କିଛି କାମ ବି ଅଛି ଯେହେତୁ ଆଜି ସନ୍ଧ୍ୟାବେଳକୁ ସରି ରାତିବେଳକୁ ସୋମା ଦିଦି ପଳେଇବେ ତ ଅବିକା ବହୁତ କାମ ଅଛି ଏଇ ଗଳି ଦେଇକି ଆମେ ଯିବୁ ଅବିକା ମଝିରେ ଗୋଟେ କଟ ଲାଗିଯାଇଥିବ ଯେହେତୁ ସେପଟୁ ଜଣେ ବ୍ୟକ୍ତି ଆସୁଥିଲେ ମାନବ ଆସୁଥିଲେ ତ ମୋତେ କାଟିବାକୁ ପଡ଼ିଲା ଯେହେତୁ ଏମିତି ମୁଁ ଦେଖାଯାଇପାରିବି ନାହିଁ କି ମୁଁ ବ୍ଲଗ୍ କରୁଛି ବୋଲିକା ବଟ୍ ଷ୍ଟିଲ୍ ଏଇଟା ମୋ ବ୍ଲଗ୍ ଅଧିକ ଲାଗୁଛି ଆରେ ବାହ ମୁଁ କେତେ ସୁନ୍ଦର ଦେଖାହେଉଛି ମୋର ଚବି ଚିକ୍ସ ନା ମୋର କେବେ କମ୍ ହୁଏନି ମୁଁ ଯେତେ ଏକ୍ସରସାଇଜ୍ କରିଦିଏ ବଡି ଡେଟ୍ ପୁରା କମିଯିବ କିନ୍ତୁ ଚବି ଚିକ୍ସ କେବେ ନାହିଁ ମୁଁ କ'ଣ ବାଗଡ଼ ବାଗଡ଼ ଗପୁଛି ମୁଁ ଜାଣିନି ଅବେ ଆମକୁ ଯିବାକୁ ପଡ଼ିବ ତ ପିସ୍
ଆମେ ଜଷ୍ଟ ଏବେ ଇଡ଼ଲି ଆଉ ସାମ୍ବର ଖାଇକି ଆସିଲୁ। ସୋମା ଦିଦି ଏବେ ବାହାରକୁ ଆସୁନାହାନ୍ତି। କେତେ ଏମ୍ବାରେସିଂ ଫିଲ୍ ହୁଏ ଯେତେବେଳେ ଏବେ କିଏ ଆସେ ପଛରୁ ନା, ବହୁତ ଏମ୍ବାରେସିଂ ଫିଲ୍। ଅବିକା ଆମେ ଅବିକା ରୋଡ଼ରେ ଅଛୁ। ସନ୍ସ ରେଜ୍ ଆର୍ ଲାଇକ୍ ଲିଟରାଲି ହିଟିଂ ମାଇ ଫେସ୍ ଆଣ୍ଡ ଇଟ୍ସ ରିଏଲି ବ୍ୟୁଟିଫୁଲ। ଆମେ ଅବିକା ଜାଣିନୁ ମୁଁ କୁଆଡ଼େ ଯାଉଛୁ, ବଟ୍ ଆମେ ରୋଡ଼ରେ ଅଛୁ। ଟ୍ରାଫିକ୍ ପୋଲିସ ଅଫିସର ଏବେ ଆମେ ଜଷ୍ଟ ସାଲେପୁର ବିକାଳାନନ୍ଦ କାରଙ୍କର ସାଲେପୁରର ମାନେ ଓଡ଼ିଶାର ମୋଷ୍ଟ ଫେମସ୍ ମିଠାଇ ବଗେରା ଏଇଠି ହିଁ ମିଳେ। ଆଉ ଆମେ ଯିବୁ ଅବିକା ତା ଭିତରେ କ'ଣ ଅବିକା ଆମେ ଯାଉଛୁ ଭିତରକୁ। ଦିଜ୍ ଆର୍ ଦ ଫେମସ୍ ମିଠାଇ ବଗେରା। ଏଗୁଡ଼ା ହେଲା ସବୁ ଆଇସ୍କ୍ରିମ୍ ଫ୍ଲେଭର। ଏଇଟା ଆଇସ୍କ୍ରିମ୍ ମେକିଂ ମେସିନ୍। ସେଠି ମୁଁ ଏତେ ପାଖକୁ ଯାଇପାରୁନି, ବଟ୍ ସେଠି ସବୁ ବରା ବଗେରା ମିଳେ। ଓକେ, ଅବିକା କ'ଣ ହେଲା କି ମୋତେ ବହୁତ ଲାଜ ଲାଗିଲା ଏ ଜାଗାଟାର ମାନେ ରେକର୍ଡ଼ କରିବା ପାଇଁ। ସୋ ମୋତେ ସୋମା ଦିଦି ଭିତରକୁ ଯାଇଥିଲେ, ଆଉ ମୋତେ କ'ଣ କରିବାକୁ ପଡ଼ିଲା, ତାଙ୍କୁ ୱାପସ୍ ଡାକିକି ଆଣିବାକୁ ପଡ଼ିଲା କି ସୋମା ଦିଦି ଟିକେ ଛିଡ଼ା ହୁଅ, ମୁଁ ଟିକେ ଭିଡ଼ିଓ ବନେଇବି। ସୋମା ଦିଦିଙ୍କର କେମିତି ରିଆକ୍ସନ୍ ଥିଲା? ସୋମା ଦିଦି ୱାଜ୍ ଲାଇକ୍ କି ସରି କହିହବନି। ଏବେ ଆମେ ଆସିଯାଇଛୁ ଘରକୁ। ସୋମା ଦିଦି ଖାଲି ପଳାଉଛନ୍ତି, ସେ ଏବେ କ'ଣ କ୍ୟାମେରା ଆଗକୁ ଆସୁନାହାନ୍ତି। ହଁ, ତ ଆମେ ଏବେ ଆସିଯାଇଛୁ ଘରକୁ, ଆଉ ଆମେ ବହୁତ ଭଲରେ ଆସିଲୁ, ଭଲରେ ଗଲୁ, କାହିଁକି ନା ଆମେ ଟ୍ରାଫିକ୍ ନିୟମ ପାଳିଲୁ। ଅବିକା କ'ଣ ହେଲା କି ଆଣ୍ଠି କାନ୍ଦୁଥିଲେ ଏନ? କାଶ କି ମୁଁ ଜୁମ୍ କରିପାରନ୍ତି ହେଲେ କରିହେବନି, ବଟ୍ ଆଣ୍ଠି କାନ୍ଦୁଥିଲେ କାହିଁକି ନା ଜାଣିକି ନା କି ଆଉ ମାସେ ଭିତରେ ସୋମା ଦିଦି ଘରେ ଆଉ ରହିବେନି। କ'ଣ କରିବା, ସବୁ ଇମୋସ୍ନାଲ୍ ଅଛନ୍ତି, ସମସ୍ତେ ସୋମା ଦିଦିଙ୍କୁ ଏତେ ଭଲ ପାଆନ୍ତି, ଯେହେତୁ ସୋମା ଦିଦି ଛୋଟବେଳୁ ଏତେ ବଡ଼ ହେଲେଣି ସମସ୍ତଙ୍କ ସହିତ, ତ ଅବଭିଅସ୍ଲି ସବୁ କାନ୍ଦିବ ନା। ତ ଆଣ୍ଟି ଅପେକ୍ଷା କାନ୍ଦିକିନା ତାଙ୍କ ଅବସ୍ଥା ଖରାପ ହେଇଯାଇଥିଲା, ତ ମୁଁ ଭାବିଲି ଟିକେ କରିଦେବା ବାଟେ ୟୁଟ୍ୟୁବ ଭିଡ଼ିଓ। ଇଏ ଆମର ରିହୁ, ଆଣ୍ଟି କାନ୍ଦୁଛନ୍ତି। ଆଣ୍ଟି କାନ୍ଦିଲେ ବି ବଢ଼ିଆ ସୁନ୍ଦର ଦେଖାଯାଉଛନ୍ତି, କ'ଣ କରିବା। ତାପରେ ଅବିକା ଆମେ ଯୋଉ ଆଣିଥିଲୁ ଦୋକାନରୁ ଆଣିଥିଲୁ ବରା ତରକାରୀ, ତାକୁ ଅବିକା ଆମେ ଖାଇବୁ, ଖାଇବାକୁ ଯାଉଛୁ। କହିବାଟା ବହୁତ କଷ୍ଟ, ଫିର୍ ବି ମୁଁ କହୁଛି। ଅବିକା ଅବିକା ଆଶା ଦେଇ ଯାଇକି ଲୁଚି ଲୁଚି କାନ୍ଦିବେ କି ମୋ ଝିଅ ଯାଉଛି, ମାଇ ଗଡ୍ ଦେଖିଆ। ସୋମା ଦିଦି ବହୁତ କଷ୍ଟ କରିକି ତାଙ୍କ ଲୁହକୁ ନୁଚଉଛନ୍ତି, ଜଣା ପଡ଼ି ଯାଉଛି ପୁରା ଭର ସେ। ଆଣ୍ଟି ଆଜି ହଳଦୀ ନଗେଇକି ହଳଦୀ ମୁଇ ହେଇଗଲା। ଆଣ୍ଟି କେତେ କଣ ଶିଖିଗଲାଣି ମୋଠୁ ଏମିତି କରୁଛି, କାହିଁକି ନା ସବୁ ଭିଡିଓରେ ମୁଁ ଏମିତି କରେ। ଖାଇବା ଚାଲିଛି, ତରକାରୀ ବିକଳଙ୍କରୁ ବରା ଆସିଛି, ବହୁତ ଦିନ ପରେ ବିକଳଙ୍କର ବରା ଖାଇବାକୁ ମିଳିଲା। ସେୟା ତ ବିକଳଙ୍କର ବହୁତ ଫେମସ ଓଡ଼ିଶାରେ, ଆଉ ଯୋଉଟା କି ସାଲେପୁରରେ ଅଛି। ହଁ ଯାଉଛି ଯାଉଛି, ଆଉ ମତେ ବି ଖାଇବାକୁ ହବ। କଣ ହେଇଯାଉଛ ଆମେ ଖାଉଛୁ ତ।
ये होची बाघर मसे आगर भल से मिलूबा अटेंशन दीदी को Can I get a kiss? मोर चश्मा मुझ आगुरी बिलकुल भी मो स्टोरी कह दि मोर आखि कितने छोट छोट पिन्न तो आगुरी मुझ जमा भी चश्मा पिन्न मोर सेवेन्थ क्लास रु आखि खराब हेले मत मुझे चश्मा पिन्नि बहुत पर पिन्नि तपुर पिंधु पिंधु मोर आखिर पावर आहुरी बढ़ीगला तापर मुझे सब चश्मा पिंधि बिना चश्मे मुझे गोटे मो आखि भेंगु आखि भाई देखा छोटिया छोटे चश्मा द अनटोल्ड स्टोरी बाय निकी सतीश चर्ता सिंह ये चश्मा पिंधि पिंधि ये जगह मोर धड़ा कुड़िए नी तेरे ब्राउन रंग दे मुंडे पट्टे तेरे सर मेरे टांग दे फोन तो रील्स बना स्विफ्ट बहुत बड़ा फैन चार्ली कौच आज कल बहुत देखी हूँ किसी कहीं मतलब पढ़ाक पड़ी कॉलेज न गला मो टीचर्स मैंने बहुत ही मुझे ये कर स्वाति कहीं आज भी जाए कल भी जाए ना आज भी जाए मेनली गला तू कॉलेज हाँ पूरा प्रॉब्लम प्रॉब्लम नु अवश्य मत भी जीवा इच्छा हो स्कूल मैं ट्वेल्थ बेले ना मुझे चंदा हो गल अरे मोर आउटा स्टोरी अच्छे मुझे कौन करी ना मोर मोर मुझ बहुत इनसिक्योर थी कि मोर एत मुझ चंदा बोल से मुझ ब्लेड रेक रखी थी तब छोट छोट चुट्टी उठी जी हाँ सत्य देखिए बेबी हेयर अभ्या करी मुझे बहुत आगु करमर वैकेशन बेले कहीं से बहुत ये थाए मैंने कौन छुट्टी बुटी था तो मुझे थी कि मैंने सर्टन थी कि ना ये जगह ये भी कल स्कूल खोल चैनल ना चैनल तो बढ़िया मैंने स्टैंड रहा प्रोफेशनल वाला ही आस मामा रह दिन पूर्व पहुंची सोमा आसगला हल्दी मेहंदी घर को सका पलिता किंतु अब आलू भत्ता हाथ कोई भी घर में खाली हो कोई लोग नो बोलते का से घर अच्छी कौन अच्छे तो बोल नहीं और इतना नीचे पाओ तो मुझे मुझे बोलता कोई हां हां हमें कहीं आलू वाला कहीं पोंने में मुंह हो गए हां पड़ला है
ମୁଖାଉଛି ଅବିକା ସନ୍ ସ୍ଲାପ୍ ହେଇଗଲା ସନ୍ ସ୍ଲାପ୍ ମୋର ଏଠି କିସ୍ ଖଟାରେ ବୋଗୁ ଦେଇ ଖିସି ଖିସି ଲାଷ୍ଟ ଖାଇବା ଥୋଡ଼ି ନା ଆଜି ପଳେଇବ ହଁ ଆଜି ପାଇଁ ମାନେ ଏ ମାସର ଲାଷ୍ଟ ଖାଇବା ମୁଁ ଜାନୁଆରୀ 1 ରୁ ପଳେଇ ଆସିବି।